ତାପରେ ପାହାଡ଼ ତିନିଟା ପାହାଡ଼ ସେ ସଢ଼ି ଚାଲିଛି ବିଶ୍ୱରେ, କେଉଁ ମୁଖ୍ୟମନ୍ତ୍ରୀ ନା କେଉଁ ପ୍ରଧାନମନ୍ତ୍ରୀ। ମୁଁ ଜବାହରଲାଲ ନେହେରୁଙ୍କୁ ରିସିଭ୍ କରିବା ଯାଏ, ମୋର ଗୁରୁ ହେଉଛନ୍ତି ହରକୃଷ୍ଣ ମହତା, ତାଙ୍କ ପାଖେ କାମ କରି ବିଜୁ ପଟ୍ଟନାୟକ ସହିତ ଫାଇଟ୍ କରି ଏଇ ରାଲି ଏଇ ଭିତରେ ତିନିଟା ଡାକ୍ତରଖାନା ଯାଇଛି, ସିରିୟସ୍ ଅପରେସନ୍ ଗୋଟେ, କିମ୍ସ ଯାଇ ଲୋକମାନଙ୍କୁ କହିବା, ଡାକ୍ତରମାନଙ୍କୁ କହିବା, ମାଲିକମାନଙ୍କୁ କହିବା ଯାଇଛି। ତେଣୁ ଏଇନା ବାହାର ଲିଫେର ପ୍ରୋଗ୍ରାମ ଜଟଣୀ ଜଟଣୀ ଗୋଟେ ଡ୍ରାମା, ଏସବୁ ଖୋଲା କଥା ଶୁଣା, ଇଏ ମୋ ସାନ ପୁଅ, ଇଏ ଏଥର ଜଟଣୀରେ ଠିଆ ହେବ, ଇଏ ମୋର ବଡ଼ ପୁଅ, ମୁଁ ତାକୁ ରେଡ଼ି କରୁଛି ଏମ୍ପିରେ ଠିଆ କରେଇବୁ, ସେ ଯାଅ ଉପରକୁ, ଇଏ ଚଲାଓ, ଆରେ ଦୁଇଟା ମୋର ବାହା, ଦୁଇଟା ମୋର ଶକ୍ତି, ମୁଁ ନିଜେ କାହାକୁ ଖାତିରି କରେନି, ଆଉ ଏ ଦୁଇଟା ପାଇଲେ ରେଡ଼ି ବାଇକ୍। ତାପରେ ଏ ପାହାଡ଼ ତିନିଟା ପାହାଡ଼ ସେ ସଢ଼ି ଚାଲିଛି ବିଶ୍ୱରେ, କେଉଁ ମୁଖ୍ୟମନ୍ତ୍ରୀ ନା କେଉଁ ପ୍ରଧାନମନ୍ତ୍ରୀ। ମୁଁ ଜବାହରଲାଲ ନେହେରୁଙ୍କୁ ରିସିଭ୍ କରିବା ଯାଏ, ମୋର ଗୁରୁ ହେଉଛନ୍ତି ହରକୃଷ୍ଣ ମହତା, ତାଙ୍କ ପାଖେ କାମ କରି ବିଜୁ ପଟ୍ଟନାୟକ ସହିତ ଫାଇଟ୍ କରି ଏଇ ରାଲି ଏଇ ଭିତରେ ତିନିଟା ଡାକ୍ତରଖାନା ଯାଇଛି, ସିରିୟସ୍ ଅପରେସନ୍ ଗୋଟେ, କିମ୍ସ ଯାଇ ଲୋକମାନଙ୍କୁ କହିବା, ଡାକ୍ତରମାନଙ୍କୁ କହିବା, ମାଲିକମାନଙ୍କୁ କହିବା ଯାଇଛି। ତେଣୁ ଏଇନା ବାହାର ଲିଫେର ପ୍ରୋଗ୍ରାମ ଜଟଣୀ ଜଟଣୀ ଗୋଟେ ଡ୍ରାମା, ଏସବୁ ଖୋଲା କଥା ଶୁଣା, ଇଏ ମୋ ସାନ ପୁଅ, ଇଏ ଏଥର ଜଟଣୀରେ ଠିଆ ହେବ, ଇଏ ମୋର ବଡ଼ ପୁଅ, ମୁଁ ତାକୁ ରେଡ଼ି କରୁଛି ଏମ୍ପିରେ ଠିଆ କରେଇବୁ, ସେ ଯାଅ ଉପରକୁ, ଇଏ ଚଲାଓ, ଆରେ ଦୁଇଟା ମୋର ବାହା, ଦୁଇଟା ମୋର ଶକ୍ତି, ମୁଁ ନିଜେ କାହାକୁ ଖାତିରି କରେନି, ଆଉ ଏ ଦୁଇଟା ପାଇଲେ ରେଡ଼ି ବାଇକ୍।